ପଥର ଲୁଟ୍, କହି କହି ମାଙ୍କଡ଼ା ପଥର ଲୁଟ୍, ରାଜ୍ୟ ରାଜସ୍ୱରେ ଚୂନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରାଜସ୍ୱ ଲୁଟିବାକୁ ପଛାଇଲେ ନାହିଁ ମାଫିଆ। ମାଫିଆମାନେ ଏତେ ସକ୍ରିୟ ଯେ ଏକର ଏକର ପାହାଡ଼କୁ ବିସ୍ଫୋରଣ କରି ଉଡ଼ାଇ ଦେଲେଣି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ, ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ, ରାଜସ୍ୱ ବିଭାଗରେ ବି ଅଭିଯୋଗ। ହେଲେ ଆକ୍ସନ୍ ଶୁନ୍, ରାଜନେତା, ପ୍ରଶାସନିକ ଅଧିକାରୀ ଆଉ ପଥର ମାଫିଆଙ୍କ ମଧ୍ୟରେ ତ୍ରିକୋଣୀୟ ମେଳିର ପ୍ରଭାବ। ଖୋର୍ଦ୍ଧା ଜିଲ୍ଲାରେ ଏବେ ଲୁଟ୍ ହେବାରେ ଲାଗିଛି କୋଟି କୋଟି ଟଙ୍କାର କଳା ପଥର। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଏହା ହିଁ ବୟାନ କରୁଛି କେମିତି ହୋଇଛି ବଡ଼ ଧରଣର ଲୁଟ୍। ପ୍ରତିଦିନ ଉଭୟ ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଏବଂ ଭୁବନେଶ୍ୱର ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥରେ ରାତିରେ ଟ୍ରକ୍ ହାଇୱା ଯୋଗେ ପଥର ଚୋରାଚାଲାଣ ହେଉଛି। ପ୍ରଶାସନ, ପୋଲିସ ଓ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ଶ୍ରୀମନ୍ଦିର ପ୍ରଶାସନର ପଥର ଖଣି ଉପରେ ମାଫିଆଙ୍କ ନଜର ରହିଛି। ଖୋର୍ଦ୍ଧାରେ ଶ୍ରୀମନ୍ଦିର ପ୍ରଶାସନର ଶତାଧିକ ପଥର ଖଣି ରହିଛି। ଏନ୍ଜିଟି ଏବଂ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଖଣି ଲିଜ୍ ଦିଆଯାଇପାରୁନାହିଁ। ଅନ୍ୟପଟେ ବିନା ପଞ୍ଜୀକରଣରେ କାଇପଦର, ନିଜିଗଡ଼, ତାପଙ୍ଗ, ଟାଙ୍ଗୀ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ସହର ତଳି, ବୋଲଗଡ଼ ଏବଂ ବେଗୁନିଆ ପ୍ରଭୃତି ଅଞ୍ଚଳରୁ ଚୋରା ମାଙ୍କଡ଼ା ପଥର ଚାଲାଣ ହେଉଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। କୋଟି କୋଟି ଟଙ୍କା ଧୂଳିସାତ କରିଦେଉଛନ୍ତି ଡକାୟତ ମାନେ। ସରକାର ଯଦି ଟିକେ ତାଗିଦ କରନ୍ତେ, ଆରେଷ୍ଟ କରନ୍ତେ, ରେଡ୍ କରନ୍ତେ, ଲୋକ ଭୟ କରନ୍ତେ, ଏମିତି ଡକାୟତ କରି ଆଣିକି ସରକାରୀ ଧନକୁ ବିକ୍ରି କରନ୍ତେନି ଶାଗ ମୁଗ ରେଟ୍ରେ। ଆମେ ଦୁଃଖିତ, ମୁଁ କଲେକ୍ଟରଙ୍କୁ ଜଣାଇଛି, ଏସ୍ପିଙ୍କୁ ଜଣାଇଛି, କମିଶନଙ୍କୁ ଜଣାଇଛି ଏବଂ ଗଭର୍ଣ୍ଣମେଣ୍ଟରେ ଜଣାଇଛି। ଏବେ ଦିନେ ଚିଫ୍ ସେକ୍ରେଟାରୀଙ୍କୁ ଟାଇମ୍ ମାଗିଛୁ ଏ ବିଷୟରେ ଆଲୋଚନା କରିବା ପାଇଁ। ପ୍ରତିଦିନ ଶହ ଶହ ଟ୍ରକ୍ରେ ହେଉଛି ଲଘୁ ଖଣିଜ ସମ୍ପଦ ଲୁଟ୍। ମାଫିଆ ଏମିତି ମାତିଛନ୍ତି ଯେ ଘରୋଇ ଲୋକଙ୍କ ଜମି ବି ଏଥିରୁ ବାଦ ପଡ଼ୁନି। ନା ପୋଲିସ ଶୁଣୁଛି, ନା ରାଜସ୍ୱ ବିଭାଗର କର୍ମଚାରୀ ଦେଖୁଛନ୍ତି। ଚୋରାଚାଲାଣ ରୋକିବା ଲାଗି ପ୍ରଶାସନିକ ସ୍ତରରେ ପୋଲିସ ଏବଂ ରାଜ୍ୟ ଅଧିକାରୀଙ୍କୁ ନେଇ ମିଳିତ ଟାସ୍କଫୋର୍ସ ଗଠନ କରାଯାଇଥିଲା, ହେଲେ ତାହା କେବଳ ଗଠନରେ ରହିଯାଇଛି। ନିଜିଗଡ଼ ତାପଙ୍ଗରେ ବେଆଇନ ଭାବେ 400ରୁ ଉର୍ଦ୍ଧ ସରକାରୀ ଜମି, ଜଙ୍ଗଲ ଜମି, କାଜୁ ଜଙ୍ଗଲ ଏବଂ ଶ୍ରୀମନ୍ଦିର ପ୍ରଶାସନ ଜମି ପଥର ଖଣିରୁ ପଥର ଚୋରାଚାଲାଣ ନେଇ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲରେ ଜଣେ ବ୍ୟକ୍ତି ଅଭିଯୋଗ କରିବା ପରେ ଏନ୍ଜିଟି ନେଇ ଜିଲ୍ଲା ପ୍ରଶାସନକୁ ସତ୍ୟପାଠ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲା। ପ୍ରଥମ ସତ୍ୟପାଠରେ ଏନ୍ଜିଟି ଜିଲ୍ଲା ପ୍ରଶାସନର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିବା ସହ ଭର୍ସନା କରିଥିଲେ। ପରବର୍ତ୍ତୀ ସମୟରେ ପଥର ଚୋରାଚାଲାଣ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସ୍ୱୀକାର କରିଥିଲା। ରାଜ୍ୟ ପ୍ରଦୂଷଣ ବୋର୍ଡ, ଆଞ୍ଚଳିକ ବିଭାଗ, ଜଙ୍ଗଲ ବିଭାଗ, ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲା ପ୍ରଶାସନକୁ ନେଇ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବ ପାଇଁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। କିଛି ମାଫିଆ ଅଛନ୍ତି ଯାହାକୁ ଚୋରା ରାତିରେ ଆସି ଫୁଟେଇ ତାର ମାଲାମାଲ ହେଉଛନ୍ତି। ତା ସହିତ କିଛି ଲୋକ ବି ସଂଶ୍ଳିଷ୍ଟ ଅଛନ୍ତି, କିଛି ନେତା ବି ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ମୋର ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଆମର ପୁରୀ ଜଗନ୍ନାଥଙ୍କର ସମ୍ପତ୍ତି ଯାହା ଅଛି ତାକୁ ସଠିକ୍ ରୂପେ ଦେଖନ୍ତୁ ଏବଂ ଯେଉଁ ଟ୍ୟାକ୍ସ ଆଦାୟ ହୁଅନ୍ତା, ତା ସହିତ ଆମର ଏଇଠି ପ୍ରାୟତଃ 10-15 ହଜାର ଲୋକ ଯେଉଁମାନେ ଡିପେଣ୍ଡ ଏଇ ପାହାଡ଼ ଉପରେ ତାର ବି ଉଦ୍ଧାର ହୁଅନ୍ତା। ସମସ୍ତଙ୍କର ଏଥିରେ ହାତ ଅଛି, ମାନେ ତଳୁ ଉପର ପର୍ଯ୍ୟନ୍ତ ଅଛି, ଏଠି ମାନେ ମନ୍ତ୍ରୀ ମହଲ ପର୍ଯ୍ୟନ୍ତ ମଧ୍ୟ ଅଛି। ଖାଲି ତଳିଆ କର୍ମଚାରୀଙ୍କୁ ଦେଇଦେଲେ ଦୋଷ ଦେଇକି ଛାଡ଼ିଦେଲେ ହେବନି, ଏଠି ଉପର ମହଲ ପର୍ଯ୍ୟନ୍ତ ମଧ୍ୟ ଏଥିରେ ହାତ ଅଛି। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଏବଂ ରାଜସ୍ୱ ମନ୍ତ୍ରୀ ଜାଣିବା ଦରକାର, ଏଥିରେ ସମସ୍ତଙ୍କର ହାତ ଅଛି। ଯଦି ପ୍ରକୃତରେ ଆମେ ସମସ୍ତେ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ଯେଉଁ ବେଆଇନ ଖଣି ଖଦନ ଚାଲିଛି ଦିନ ଦୁଇ ପରେ ଏକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଉ ଏବଂ ଯିଏ ବି କରୁଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଲଘୁ ଖଣିଜ ସମ୍ପଦ ଲୁଟ୍ର ଭୂସ୍ୱର୍ଗ ପାଲଟିଛି ଖୋର୍ଦ୍ଧା। ଯାଜପୁର, ଡଙ୍କାରୀ, ବିଛାଖଣ୍ଡି, ଆରୁହା, ରାହାଡ଼ପୁର ପରେ ଏବେ ଖୋର୍ଦ୍ଧା ଅଞ୍ଚଳରେ ରହିଥିବା କଳାପଥର ଖାଦାନ ଓ ମାଙ୍କଡ଼ ଖାଦନ ଉପରେ ପଡ଼ିଛି ମାଫିଆଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।